ଆଜି ଆମେ ଆସିଛୁ ଜଗନ୍ନାଥ ବାଙ୍ଗଲୋର ମନ୍ଦିର। ଲାଗୁଛି ଯେମିତି ମନ୍ଦିରରେ ପୁରା ଆଜି ଭିଡ଼। ବହୁତ ସାରା ଓଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି ମନ୍ଦିରକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ବି ଦେଖିପାରୁଥିବେ ଭିଡ଼। ଉପରକୁ ଗଲେ ଜଣାପଡ଼ିବ ଯେ ଭିଡ଼ଟା ଆକ୍ଚୁଆଲି କେତେ ଅଛି, କିନ୍ତୁ ତଳେ ତ ଲାଗୁଛି ଯେମିତିକି ବହୁତ ଭିଡ଼ ଅଛି। ଏଇଟା ଗୋଟେ ପାହାଚ କରାଯାଇଛି, ଯେଉଁଟାକୁ 22 ପାହାଚ ଆମେ କହୁଛେ। ତ ସେଇ 22 ପାହାଚ ଟାଇପ୍ର ଏଠି ବି ପାହାଚ ବନାଯାଇଛି, ଆପଣ ଦେଖିପାରିବେ। ଆମର ବହୁତ ଓଡ଼ିଆ ଭାଇ ଭଉଣୀମାନେ ସବୁ ଆସିଛନ୍ତି, ଏଠି ଛିଡ଼ା ହେଇଛନ୍ତି। କେହି କେହି ଛିଡ଼ା ହେଇଛନ୍ତି, କେହି କେହି ବସିଛନ୍ତି, କେହି କେହି ଫୋନ୍ରେ ସେଲ୍ଫି ଫଟୋଜ୍ ନେଉଛନ୍ତି। ଏଇଟା ହେଉଛି ମନ୍ଦିରର ମୁଖ୍ୟଶାଳା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫ୍ୟାମିଲି ଆଣିକି ଲୋକ ବି ଆସୁଛନ୍ତି ୱିକେଣ୍ଡରେ ବସିକି ଡିସ୍କସନ୍ କ'ଣ କରୁଛନ୍ତି। ଭଗବାନଙ୍କ ପାଖରେ କିଛି ଭାଇ ବି ଚୁପଚାପ ଛିଡ଼ା ହେଇଛନ୍ତି। ବହୁତ ସାରା ଲୋକ ତ ଲାଗୁଛି ଯେମିତି ସେଲ୍ଫି ନେବାର ବ୍ୟସ୍ତ। ହଁ, ଏଇଟା ଆମର ହେଉଛି କିନା ହନୁମାନ ମନ୍ଦିର। ଆପଣ ଦେଖିପାରିବେ, ଛୋଟ ହନୁମାନ ମନ୍ଦିରଟି। ଓଡ଼ିଆରେ ବି ଲେଖା ହେଇଛି ହନୁମାନ ମନ୍ଦିର। ଏଇଟା ହେଉଛି ଗେଟ୍, ମନ୍ଦିରର ମୁଖ୍ୟ ଦ୍ୱାର। ଏଠି ଗୋଟେ ଗରୁଡ଼ ସ୍ତମ୍ଭ ଅଛି। ଦର୍ଶନ ଚାଲିଛି, ଟିକେ ଜୁମ୍ କରିକି ଆପଣ ଦେଖିବେ। ଦେଖନ୍ତୁ, ପଛରେ ଆସିବା ଦେଖିବା ମନ୍ଦିର ଭିତର ପାର୍ଶ୍ୱ ସ୍ୱୟଂ ଭଗବାନଙ୍କର ଫଟୋ ନେବା। ଏବେ ଖାଲି ବାହାରୁ ମୁଁ ଦେଖେଇ ମନ୍ଦିର ଚାରିପଟ ବୁଲି ଆସେ ଟିକେ, ତାପରେ ଆପଣଙ୍କୁ ଦେଖେଇବି। ଚାଲ ଯିବା ମନ୍ଦିରର ଅନ୍ୟପଟେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା। ଏଠି ଗୋଟିଏ ଛୋଟ ଶିବ ମନ୍ଦିର ଅଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଚାଲ ଯିବା ମନ୍ଦିରର ଅଲଗା ସବୁ ପଟ ବୁଲିକି ଦେଖିବା କ'ଣ କେମିତି ମନ୍ଦିର। ଆମର ଭାଇମାନେ ସବୁ ଫଟୋ ନେବାରେ ବ୍ୟସ୍ତ। ଯାହାକୁ ଦେଖ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ଏବେ ମନ୍ଦିରକୁ ଟିକେ ଦେଖନ୍ତୁ ଆପଣ। ମନ୍ଦିରର ଫୁଲ୍ ଫଟୋଟି ମୁଁ ଆଣିପାରୁନି ଏଇଥିପାଇଁ କାରଣ ଡିଷ୍ଟାନ୍ସ କମ୍ ଅଛି। ବାହାର ପଟରୁ ନେଲେ ମନ୍ଦିରର ପୁରା କମ୍ପ୍ଲିଟଲି କଭରେଜ୍ ଆସିବ। ତ କ୍ୟାମେରାରେ ଆସୁନାହିଁ, ବଟ୍ ମୁଁ କୋସିସ୍ କରୁଛି ବୁଲେଇକି ଦେଖିବା ପାଇଁ। ଆପଣ ଦେଖିପାରିବେ, ବହୁତ ବଢ଼ିଆ ଲାଗୁଛି। ଦେଖିନିଅନ୍ତୁ ଆପଣ। ଯେଉଁ ଭାଇ ଭଉଣୀମାନେ ବାଙ୍ଗଲୋରରେ ନାହାନ୍ତି ଆଉ ସେମାନେ ଚାହୁଁଛନ୍ତି ବାଙ୍ଗଲୋର ମନ୍ଦିର ଦେଖିବା ପାଇଁ, ଦେଖିପାରିବେ। ଏଇଟା ଆମର ଲେଖା ହେଇଛି କିନା ବିମଳା ମନ୍ଦିର। ବିମଳା ମନ୍ଦିର ଓଡ଼ିଆରେ ବି ଲେଖା ହେଇଛି, ଓଡ଼ିଆ, ଇଂଲିଶ ଆଉ କାନାଡ଼ାରେ। ଏଇଟା ମାଆଙ୍କ ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଛୋଟ ମନ୍ଦିରଟି ବଡ଼ ସୁନ୍ଦର ଲାଗୁଛି। ଏବେ ମନ୍ଦିରର ଗୋଟେ ଅଲଗା ଆଙ୍ଗେଲରୁ, ମାନେ ସାଇଡ଼୍ ଆଙ୍ଗେଲରୁ ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇବି ବୁଲେଇକି। ଟିକେ ୱେଟ୍ କରନ୍ତୁ। ହଁ, ଦେଖନ୍ତୁ ଏବେ ଇଏ ହେଲା ମନ୍ଦିର, ବିମଳା ମନ୍ଦିର, ମୁଖ୍ୟ ମନ୍ଦିର, ନାଟ ମଣ୍ଡପ ଏମିତି ରହିଛି। ମାନେ ଆମେ ମନ୍ଦିରର ପଛପଟ କୋଣରେ ଛିଡ଼ା ହେଇଛି। ହଁ, ଆପଣ ଜାଣିପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ମନ୍ଦିରଟା। ଏତେ ସୁନ୍ଦର ମନ୍ଦିର, ଆଉ ପୁଣି ଓଡ଼ିଆ ଭାଇ ଭଉଣୀଙ୍କ ଗହଣରେ ଆସି ଠାକୁରଙ୍କୁ ଦର୍ଶନ କରିବା ଆର ଗୋଟେ ଅଦ୍ଭୁତ ଆନନ୍ଦ। ଏ ପତିତ ପାବନ ବାନା, ଟିକେ ଜୁମ୍ କରୁଛି। ଦେଖନ୍ତୁ ପତିତ ପାବନ ବାନା ଉଡ଼ୁଛି। ଏତେ ସୁନ୍ଦର ମନ୍ଦିର। ଆମର ଆକ୍ଚୁଆଲି ସାଉଥ୍ ସାଇଡ଼୍ରେ ଏଭଳି ମନ୍ଦିର ନାହିଁ। ଇଏ ମୋତେ ଲାଗୁଛି ଯେମିତିକି ଆମର ମାନେ ଓଡ଼ିଶାର ଗୋଟିଏ ବୋଲି ମନ୍ଦିର ଅଛି ବାଙ୍ଗଲୋରରେ, ଯିଏକି ଏଇ ଡିଜାଇନ୍ରେ ବନାଯାଇଛି। ନହେଲେ ନର୍ମାଲି ସାଉଥ୍ ସାଇଡ଼୍ରେ ଅଲଗା ଟାଇପ୍ର ମନ୍ଦିର ଥାଏ।
ଆପଣ ଏବେ ଦେଖିପାରିବେ ଭାଇମାନେ ସବୁ ସେଲ୍ଫି, ମାଆ ମାନେ ସବୁ ସେଲ୍ଫି, ସମସ୍ତେ ବ୍ୟସ୍ତ। ଦେଖନ୍ତୁ ଆପଣ ଜାଣିପାରିବେ। ୱାଓ, କେଡ଼େ ସୁନ୍ଦର ଲାଗୁଛି ମନ୍ଦିରଟେ। ଲୋକେସନଟା ତ ଏତେ ବଢ଼ିଆ ଲାଗୁଛି। ଆଉ ସ୍ପେଶାଲିଟା ହେଉଛି କିନା ଯେ ସମସ୍ତେ ଓଡ଼ିଆ ଭାଇ ଭଉଣୀଙ୍କ ଗହଣରେ ଆସି ଠାକୁର ଦର୍ଶନ କରିବା। ଏସବୁ ପାର୍ଶ୍ୱ ଦେବଦେବତା ଜାଣିନି କ'ଣ ଆଙ୍କୁ କେଉଁ ଠାକୁର ସବୁ ଏମାନେ, କିନ୍ତୁ ଅଛନ୍ତି ସମସ୍ତେ ଥାକ ଥାକ କରିକି। ଆମର ଯେମିତି କୋଣାର୍କ କି ଅନ୍ୟ କୌଣସି ଓଡ଼ିଶାର ମନ୍ଦିରରେ ଥାଏ, ସେଇଭଳି ସବୁ ମାନେ ପଥରରେ ଖୋଳା ହେଇକି ତିଆରି ହେଇଛନ୍ତି ସବୁ ଠାକୁର। ବଢ଼ିଆ ଲାଗୁଛି ମନ୍ଦିର। ଆଉ ଇଏ ବି ଗୋଟେ ପାର୍ଶ୍ୱ ଦେବତା ମନ୍ଦିରର ପଛପଟରେ ଅଛନ୍ତି। ଆପଣ ଦେଖିପାରିବେ ମନ୍ଦିରଟାକୁ ମୁଁ ନେଉଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଏଠି କିଛି ଭାଇ ଭଉଣୀ ଛିଡ଼ା ହେଇ ସେଲ୍ଫି ନେଉଛନ୍ତି। ଚାଲ, ଆସିଛନ୍ତି ବୁଲିବା ପାଇଁ, ଟିକେ ବୁଲିକି ସେଲ୍ଫି ନିଅନ୍ତୁ। ସମସ୍ତେ ନେବା ବି ଦରକାର। ବଢ଼ିଆ ଲାଗୁଛି ମନ୍ଦିରଟା। ଫଟୋ ଟିକେ ମୁଁ ନେଇପାରୁନି କ୍ଲାରିଟି ହିସାବରେ, କାରଣ ଜାଗା ଟିକେ ସେଇଠି କମ୍ ଅଛି। ବଟ୍ ଫିର୍ ବି ତ କୋସିସ୍ କରୁଛି। ଏପଟରେ ପଳେଇ ଆସିଲି। ଏଇଟା ଆମର ହେଉଛନ୍ତି ଗୋଟେ ମନ୍ଦିର। ଯେମିତି ସେପଟେ ବିମଳା ମନ୍ଦିର ଅଛି, ଏପଟେ ସେମିତି ଜଣେ ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର ମେ ବି। ଦେଖନ୍ତୁ ଛୋଟ ମନ୍ଦିରଟା, ବିମଳା ମନ୍ଦିର ଯେତିକି ବଡ଼, ଇଏ ବି ସେତିକି ବଡ଼ ଛୋଟ ମନ୍ଦିରଟା ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି କି ବାଙ୍ଗାଲୋର ଭଳିଆ ଜାଗାରେ ଯେମିତି ଗାଁର ଫିଲିଙ୍ଗସ୍, ଆମ ଓଡ଼ିଶାର ଫିଲିଙ୍ଗସ୍ ଆସୁଛି। ଯାହାକୁ ଦେଖ ଓଡ଼ିଆ, ସମସ୍ତେ ଓଡ଼ିଆ କଥା ହେଉଛନ୍ତି, ଫ୍ୟାମିଲି ନେଇକି ଆସିଛନ୍ତି। ବହୁତ ଖୁସି ଲାଗୁଛି ଦେଖିଲେ। ଇଏ ଗୋଟେ ମନ୍ଦିରର ଗେଟ୍ କିନା। ମନ୍ଦିରର ଟୋଟାଲ୍ 3ଟା ଗେଟ୍ ଅଛି। ମୁଁ ଆପଣଙ୍କୁ ଦେଖେଇବି ଗେଟ୍ କିନା ପଛରେ। ମନ୍ଦିର ଭିତରକୁ ଗଲେ ଆପଣଙ୍କୁ ଡେଫିନେଟଲି ଗେଟ୍ଟି ଦେଖେଇବି, ଆପଣ ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଯେମିତି ଆମର ଓଡ଼ିଶାକୁ ପୁରୀ ମନ୍ଦିର ଗଲେ ସେଇଭଳି। ଅବଶ୍ୟ ଛୋଟ ମନ୍ଦିରଟେ, ପୁରୀ ତ ଆମର ବହୁତ ବଡ଼ ମନ୍ଦିର, ମାନେ ବିଶ୍ୱର କହିବାକୁ ଗଲେ ଗୋଟେ ବଡ଼ ମନ୍ଦିରରେ ଯାଉଛି। ଇଏ ତ ଏତେ ବଡ଼ ନୁହେଁ, ବହୁତ ଛୋଟ ମନ୍ଦିରଟେ, ଛୋଟ ଜାଗାରେ ବି ଅଛି। କିନ୍ତୁ ଓଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କ ମଝିରେ ଗହଣରେ ଯାଇ ଭଗବାନଙ୍କୁ ଦର୍ଶନ କରିବା, ତାଠାରୁ ଖୁସିର କଥା ଆଉ କ'ଣ ହେଇପାରେ। ଆପଣ ଦେଖନ୍ତୁ, ଜାଣିପାରିବେ। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଯିଏ ବି ଆସିବେ ଏଠିକି ସମସ୍ତେ ଏନ୍ଜୟ କରିବେ। ଆଉ ଭଗବାନଙ୍କୁ ଦର୍ଶନ କଲା ପରେ ଆପଣଙ୍କୁ ଭଗବାନ ଆଶୀର୍ବାଦ ବି କରିବେ। ସ୍ୱୟଂ ମହାପ୍ରଭୁ ଆମର ଓଡ଼ିଶାର ମାନେ ମହାପ୍ରଭୁ ବସିଛନ୍ତି ଏଇଠି। ଯିବା, ଦେଖ ଖରା ଟିକେ ବେଶୀ ହେଉଛି, ବଟ୍ ମୁଁ କୋସିସ୍ କରୁଛି ମନ୍ଦିରକୁ ଗୋଟେ ଆଙ୍ଗେଲରୁ ଆପଣଙ୍କୁ ଦେଖେଇବା ପାଇଁ। ଆପଣ ଜାଣିପାରିବେ ଯେ କେମିତି ଦେଖାଯାଉଛି ମନ୍ଦିର। କିନ୍ତୁ ମୁଁ ଏତିକି କହିବି, ମନ୍ଦିରଟେ ବହୁତ ବଢ଼ିଆ ଲାଗୁଛି। ଏଭଳିଆ ସୁନ୍ଦର ମନ୍ଦିର ମୁଁ ଭାବୁଛି ବାଙ୍ଗାଲୋରରେ ନଥିବ, କାରଣ ଏଇଠି ଆମର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଆମେ ଓଡ଼ିଆ ପୁଅ, ଆମେ ଭଗବାନଙ୍କୁ ବେଶୀ ଭଲ ପାଉ, ସେଥିପାଇଁ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖ ବହୁତ ସୁନ୍ଦର ମନ୍ଦିରଟେ ଦେଖାଉଛି ଆପଣଙ୍କୁ, ଆପଣ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ଲାଗୁଛି। ସ୍ୱୟଂ ମହାପ୍ରଭୁ ବସିଛନ୍ତି। ଜଗନ୍ନାଥ, ବଳଭଦ୍ର, ମଝିରେ ମା ସୁଭଦ୍ରା ବସିଛନ୍ତି। ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ ସମସ୍ତଙ୍କୁ ଅତି ସୁନ୍ଦର ଲାଗୁଛି। କହିବି ଦେଖିଲେ ତ ମନ ଖୁସି ହେଇଯାଉଛି। ଯେମିତି ଆମର ଜଗନ୍ନାଥ ମନ୍ଦିରରେ ବି କେମିତି କ୍ଲୋଜ୍ ଆମେ ଦେଖୁଛୁ,
କହିବି ଆଉ କିଛି କହିବାକୁ ନାହିଁ। ମହାପ୍ରଭୁଙ୍କୁ ଦେଖିଲା ପରେ ଆଉ କହିବାକୁ ଇଚ୍ଛା ତାଙ୍କର ପୂଜା ଚଲେଇଛନ୍ତି। ଭକ୍ତ ମାନେ ଆସି ତୁଳସୀ ପତ୍ର ଭୋଗରାଗ ସବୁ ଏଇଠି ଦେଉଛନ୍ତି। ଓଡ଼ିଆ ନନା ମାନେ ଆମର ବସି ଚଲେଇଛନ୍ତି ପୂଜା କିଛି ମନ୍ଦିର ଜଗନ୍ନାଥ ମନ୍ଦିର ଭିତର ପଟୁ ଦେଖାଯାଉଛି। 2ଟା 3ଟା ଖଣ୍ଡେ ଓଡ଼ିଆ ନନା ଅଛନ୍ତି। ବୋଧେ 3 ଦେବତାଙ୍କର 3ଟା ନନା ଅଛନ୍ତି ମତେ ଲାଗୁଛି। ଇଏ ଜଣେ ଏଠି ଅଛନ୍ତି ଆଉ 2 ଜଣ ଏପଟେ ବସିଛନ୍ତି। ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କର प्रसाद कौड़ी मिले तले तले नहीं मैंने कौ प्रसाद पे ठाकुर प्रसाद नहीं अभड़ा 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 तले हाँ साइड रे बात अच्छी अपनी बात बढ़िया ଲୋକମାନେ ନଡ଼ିଆ ଭୋଗ କରିବା ପାଇଁ ଏଠି ବାଡ଼ଉଛନ୍ତି ଆଗକୁ ଦେଖିବା କ'ଣ କେମିତି ପ୍ରସାଦ ଅଛି। ରହିବି ଲାଇନ୍ରେ ରହିବି ତ ଏଇଠି ଖାଇବେ ନା। ସାର୍ ଆକ୍ଚୁଆଲି ମହାପ୍ରସାଦ ଏଠି କ'ଣ କେମିତି ଦିଆଯାଉଛି? ସାର୍ ଏଠି ମହାପ୍ରସାଦ କ'ଣ କେମିତି ଦିଆଯାଉଛି? बुकिंग करिया पड़े सकाळ ओके फोन करके कॉल है कि ना से आज्ञा आज दरकार हाँ आज मोर 2 जन 240 टका 240 टका ठीक मु बुक करथिली 25 नंबर थिला देव स्वरूप अच्छा ଦେଖିପାରିବେ। ଏଇଠି ମହାପ୍ରସାଦ ମିଳୁଛି। ଏବେ ଲକ୍ ଅଛି ଏଠି ଖୋଲିଯିବ। ଏପଟୁ ବାଟ କି?